ଗ୍ୟାସ୍ ସିଲିଣ୍ଡର ଦରକୁ ନେଇ ଆସିଲା ଏକ ବଡ଼ ଅପଡେଟ୍। ବଜେଟ୍ ପୂର୍ବରୁ ବଡ଼ ଝଟକା। ମହଙ୍ଗା ହେଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର। ତେଣୁ ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଗ୍ୟାସ୍ ସିଲିଣ୍ଡରରେ କେତେ ଟଙ୍କା ପରିବର୍ତ୍ତନ ହୋଇଅଛି, ଯାହା ସାଧାରଣ ନାଗରିକ ଏବଂ ବ୍ୟବସାୟମାନଙ୍କୁ ବଡ଼ ଝଟକା ଦେଇଅଛି। ସରକାର 19 କିଲୋଗ୍ରାମର କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ 50 ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି 1 ଫେବୃଆରୀ 2024 ଠାରୁ ଲାଗୁ ହୋଇଅଛି। ରନ୍ଧନ ଗ୍ୟାସ୍ର ମୂଲ୍ୟ ବୃଦ୍ଧି ପରେ ଦିଲ୍ଲୀରେ 19 କିଲୋଗ୍ରାମର ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଏବେ ବର୍ତ୍ତମାନ 1700 ଟଙ୍କାକୁ ବୃଦ୍ଧି ପାଇଅଛି ଏବଂ କଲିକତାରେ ଏହି ମୂଲ୍ୟ 1844 ଟଙ୍କାକୁ ବୃଦ୍ଧି ହୋଇଅଛି। ସେହିପରି ପୂର୍ବରୁ ଏହାର ମୂଲ୍ୟ 1642 ଟଙ୍କା ଥିବାବେଳେ ମୁମ୍ବାଇରେ 1692 ଟଙ୍କାରେ ଏବେ ମିଳୁଅଛି। ସେହିପରି ପୂର୍ବରୁ ଏହାର ମୂଲ୍ୟ 1642 ଟଙ୍କା ଥିବାବେଳେ ମୁମ୍ବାଇରେ 1692 ଟଙ୍କାରେ ଏବେ ମିଳୁଅଛି। ଚେନ୍ନାଇରେ ଏହି ମୂଲ୍ୟ ବର୍ତ୍ତମାନ 1899 ଟଙ୍କାକୁ ବୃଦ୍ଧି ପାଇଅଛି। କିନ୍ତୁ ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ଘରୋଇ ସିଲିଣ୍ଡର ଗ୍ୟାସ୍ ଗୁଡ଼ିକ 8 ଏପ୍ରିଲ 2025ରେ ସ୍ଥିର ହୋଇଥିବା ପୁରୁଣା ମୂଲ୍ୟରେ ଏବେ ମଧ୍ୟ ମିଳୁଅଛି। ତେଣୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।